ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ, ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭ୍ଲଗ୍ ଏଠୁ ଷ୍ଟାର୍ଟ ହେଉଛି। ଅରେ ଓ ବାପରେ, କାଲି ଯାତ୍ରା ଦେଖି ହାଲିଆ, ବେପାର କରି କରି ହାଲିଆ, ଯାତ୍ରା ଦେଖି ଆସି ନିଦରେ ପୁରା ଶୋଇଥିଲି। ବିକୁ ବିକୁ ସବୁ ସାମାନ ବିକା ହେଇଯାଇଛି। ବାବା ଆଜି ଆସିଛନ୍ତି। ଆମ କଦଳୀ ଆଣିଥିଲା କାଲି 100-150 କେଜି ଯେ କଦଳୀ ଆମ ପାଇଁ ବି ନାହିଁ। ଆଜି ପୂଜା କରିବା ପାଇଁ କଦଳୀ ନାହିଁ। ବାବା ଖୋଜି ଖୋଜି ସେ କଦଳୀଟା କ'ଣ ନେଲା, ଥୋଇଦେଲା ନନି। ବିକୁ ବିକୁ ପୁରା ସବୁ କଦଳୀ ବିକି ଦେଇଛି। ମାତ୍ର ଗୋଟେ କଦଳୀ ଦରକାର, ମାତ୍ର ସବୁ ଯାକ କଦଳୀ ବିକି ଦେଇଛନ୍ତି। ଆଉ ଗୋଟେ କଦଳୀ ଆମ ପାଇଁ ରଖିଛନ୍ତି। ଏ କଦଳୀଟା ଏଇଠୁ ଟିକେ ଆଡ଼ଜଷ୍ଟ କରି ପକେଇ ଗାଡ଼ି ମୁଁ ଆଗା ମଡ଼େଇ ଦେଇଥିଲି। ଏଇଟା ଆଗା ଏଥିରୁ ବେଶୀ ନାହିଁ, ଅଳ୍ପ ଟିକେ ବାହାରିବ। ଏଥିରୁ ଅଳ୍ପ ଟିକେ ପକେଇ ପକେଇ କରିବେ। ଆଉ ସାମାନ ସିନା ଦେଖାଦେଲେ ହଁ ଅଛି ତ ଆଉ ରହିବ। ଆଉ ବୋଉ ହେରାକି ବାବାର କିଏ ବି କାଢ଼ିନାହାନ୍ତି ସାମାନ। ମାନେ ଆଗରୁ ସିନା ନାହିଁ, ଆମ ଘର ପାଇଁ ଗୋଟେ ଦୁଇଟା ରଖିବା କଥା କଦଳୀ, ରଖିନାହାନ୍ତି ଯେ ଫଟା କଦଳୀଟା ଆଡ଼ଜଷ୍ଟ କରି ଚଳେ। ଆଜି ପୂଜା ହବ। ଆଜି ହେଉଛି ନୂଆଖିଆ। ଯେଉଁ ଜୋରିଆ ବେପାର ଥିଲା, କାଲି ଥିଲା ଜୋରିଆ ବେପାର, ପ୍ରବଳ ଗହଳି। ବିଶ୍ୱାସ କର, ଟିଫିନ୍ ଯେଉଁ ନିଆ ହେଇଥିଲା ଖାଇବାକୁ ବି ଟାଇମ୍ ହେଇନି। ମାନେ ଏତେ ଗହଳି ଗହଳି ଗହଳି। ତଥାପି ବିକା ହେଇଥିଲା ସାମାନ ସବୁ ସରିଯାଇଛି। ଆହୁରି ଅଛି, ତଥାପି ପିଆଜ ଅଛି ଆଉ ଆଳୁ ଟିକେ ଅଛି, ବନ୍ଧାକୋବି ଟ୍ରେଟେ, ଏମିତି ସବୁ ସାମାନ ଆହୁରି ଅଛି ଆଜି। ଏବେ ଆଜି ହେଉଛି ନୂଆଖିଆ, ଜାଣିଛ ନା ନାଇଁ? ଆଜି ଆମ ଏରିଆରେ ନୂଆଖିଆ। ନୂଆଖିଆର ପର୍ବ କ'ଣ ଦେଖିବା, ଘରକୁ ଗଲା ପରେ ଜାଣିବା କେମିତି କ'ଣ ନୂଆଖିଆ। ମାନେ ନୂଆ ଚାଉଳଟାକୁ ରୋଷେଇ କରି ଖାଇବାଟାକୁ ସେଇଟା ନୂଆଖିଆ କୁହାଯାଏ। ଘରକୁ ଗଲା ପରେ ପ୍ରପର ଜାଣିବା ନୂଆଖିଆ କେଉଁ ଟାଇପ୍ର ହେଉଛି। ନୂଆଖିଆ ମାନେ ବର୍ଷ ସାରା ଯେଉଁ ଆମେ ଯେଉଁ ଏ ବର୍ଷର ଆମ ଓଡ଼ିଆ ପରମ୍ପରା ଅନୁସାରେ ଆମ ଏରିଆରେ ଯେଉଁ ପ୍ରଚଳିତ ହେଉଛି ନୂଆଖିଆ, କେଉଁ ଏରିଆରେ ପ୍ରଚଳିତ ହେଉଛି ନା ନାହିଁ କହିପାରିବିନି। ଆମ ଏରିଆରେ ପ୍ରଚଳିତ ଅନୁସାରେ ନୂଆଖିଆ ମାନେ ବର୍ଷ ସାରା ଯେଉଁ ପୁରୁଣା ଚାଉଳ ଆମେ ଖାଉଥିଲେ, ମାନେ ଯେଉଁ ଅନ୍ୟ ଚାଉଳ ମାନେ ସବୁ ଯାହା ପୂର୍ବ ବର୍ଷର ରୋଷେଇ ଆଦାୟ ହେଇଥିଲା, ସେ ଚାଉଳ ଖାଉଥିଲୁ ସବୁ। ଏବେ ସେ ଚାଉଳ ସବୁ ରହି ଆଜିଠୁ, ମାନେ ଆଜିଠୁ ଅନୁକୂଳ ହେବ ଯେ ଆମେ ନୂଆ ଚାଉଳ ଖାଇବା ପାଇଁ। ମାନେ ଯେଉଁ ଫାଷ୍ଟ ଧାନ ଯେଉଁ ଆଦାୟ ହେଇଗଲାଣି, ଯେଉଁ ଯେଉଁ ଜାଗାରେ ଫାଷ୍ଟ ଧାନ ଆଦାୟ ହେଇକି ଯେଉଁ ଚାଉଳଟା ବାହାରୁଛି, ବାହାରିଲା ପରେ ସେଇଟାକୁ ଫାଷ୍ଟରେ କ୍ଷୀରି କ୍ଷୀରି କରାହେଉଛି। ସବୁ ମାନେ କଦଳୀ, ସାରୁ ଏଗୁଡ଼ାକ ପକେଇକି କ୍ଷୀରି କରାହେଉଛି। କ୍ଷୀରି କଲା ପରେ ମହାପ୍ରଭୁଙ୍କ ପାଖରେ ଫାଷ୍ଟ ପୂଜା ହେବ। ତାପରେ ଆମ ଗାଁର ରୁଲ୍ ଅନୁସାରେ ମନ୍ଦିରରେ ଘଣ୍ଟ ବାଜିବ, ବ୍ରାହ୍ମଣ ଆସି ପୂଜା କରିବ। ପୂଜା କଲା ପରେ ଘଣ୍ଟ ଯେତେବେଳେ ବାଜିବ, ମାନେ 12ଟା ଅଧେ ଘଣ୍ଟେ ପରେ ଘଣ୍ଟ ବାଜିଲା ପରେ ଲୋକମାନେ ଫାଷ୍ଟ ଘରର ଯିଏ ବଡ଼ ଲୋକ ଫାଷ୍ଟ କ୍ଷୀରି ବାବା ଆମର ଖାଇବେ। କ୍ଷୀରି ଯେଉଁ ନୂଆ ଚାଉଳରେ ତିଆରି ହେଇଥିବା କ୍ଷୀରି, ସେ କ୍ଷୀରି ଖାଇବେ। ଖାଇଲା ପରେ ତାପରେ ଘରର ସମସ୍ତେ ଖିଆ ଷ୍ଟାର୍ଟ କରିବେ। ଆଜିଠୁ ଆମ ପରମ୍ପରା ଅନୁସାରେ ଆଜିଠୁ ନୂଆ କ୍ଷୀରି ଖାଇବା ଷ୍ଟାର୍ଟ କରାଯାଏ। ମାନେ ନୂଆ ଚାଉଳ ଯେଉଁ ଆଜି କିଛି ଏବେ ରୋଷେଇ ହେଇନି। ମୁଁ ଏବେ ଖାଇବାକୁ ବୋଉ ମାଇଲି ଯେ ଖାଇବାକୁ ହେଇନି କିଛି। କାହିଁକି ନା ବୋଉ କହିଲେ ପୁରୁଣା ଚାଉଳ ଯେଉଁଟା ଥିଲା ଆଜି ରୋଷେଇ ହେବନି। ପୁରୁଣା ଚାଉଳରେ କୌଣସି ଜିନିଷ ରୋଷେଇ ହେବନି ଆଜି। ମାନେ ଯାହା ଷ୍ଟାର୍ଟିଂ ହେବ ନୂଆ ଚାଉଳରେ। ନୂଆ ଚାଉଳ କିଣା ହେଇଥିଲା। ନୂଆ ଚାଉଳ ମାନେ ଯେଉଁ କାର କାର ବାହାର ଥିଲା, ସେମାନଙ୍କଠୁ ଆଣା ହେଇଥିଲା। ଆଣିକି କ୍ଷୀରି ହେଇଛି। କ୍ଷୀରି ହେଲା ପରେ ସେଇଟା ଯେଉଁ ଘଣ୍ଟେ ପରେ ଖିଆ ହେବ। ମୋତେ ଏବେ 12ଟା ଘଣ୍ଟେ ଯାଏଁ ଭୋକରେ ରହିବାକୁ ପଡ଼ିବ। ଆଉ ବାହାରେ କ'ଣ ଟିକେ ଖାଇବା ହେବ ହେଲେ ଭୋକ ତ। ତେଣୁକରି ଆଉ ଆଉ ଗୋଟେ ଏହାର ଆଖ୍ୟା ଦିଆହେଇଛି ନବାନ୍ନ। ନବାନ୍ନ ମାନେ ଦେଖେଇବି, ମାନେ ବା ନଅ ପ୍ରକାର ଶାଗ ଆଉ ନଅ ପ୍ରକାର ପନିପରିବାରେ ତିଆରି ଯେଉଁ ମାନେ ଭଜା ହବ। ନଅ ପ୍ରକାର ଶାଗ ଯେ କ'ଣ ମାନେ ମୁନିକା ଶାଗ, କଖାରୁ ଶାଗ, କାକୁଡ଼ି ଶାଗ, ସାରୁ ପତ୍ର ଶାଗ, ଏମିତି ସବୁ ଚାକୁଣ୍ଡା ଶାଗ, ନଅ ପ୍ରକାରର ଶାଗ ଆଉ ନଅ ପ୍ରକାରର ପନିପରିବା ମିଶେଇକି ତିଆରି କରାଯାଏ। ଏଇଟା ହେଉଛି ନବାନ୍ନ। ଗଣି ଗଣି ନଅ ପ୍ରକାର ଆଉ କ୍ଷୀରି ସହିତ ନବାନ୍ନ, ମାନେ ନଅ ପ୍ରକାର ଶାଗ ଭଜା ଖିଆ ହବ। ଏଇଟା ହେଉଛି ନୂଆଖିଆର ଆମ ପର୍ବର ମାନେ ଗୋଟେ ବିଶେଷତା। ଏଇଟା ହେଲା କଖାରୁ ଶାଗ। ସବୁ ଶାଗ ବି ଥୋଇଛନ୍ତି, ମୁନିକା ଶାଗ, ଝୁରୁଙ୍ଗ, ପନିପରିବା ବି 9 ପ୍ରକାର ପନିପରିବା। କ୍ଷୀରି ଆମର ହେଇଗଲାଣି। ଆଜି ବହୁତ ଶୀଘ୍ର କରିଦେଲାଣି କ୍ଷୀରି। ସେଇଟା ଏଇ କ୍ଷୀରି। ମାଟି ହାଣ୍ଡିରେ କ୍ଷୀରି। ମାଟି ପୂଜା ଖାଇଛୁ? ନାଇଁ ନାଇଁ, ମୁଁ ଛୁଇଁନି। ମାଟି ହାଣ୍ଡିରେ ତିଆରି କ୍ଷୀରି ହେଉଛି। ନୂଆ ଖିଆ ପାଇଁ ମାଟି ହାଣ୍ଡିରେ କରାଯାଏ, କାହିଁକିନା ଏ ଷ୍ଟିଲ୍ ଏଗୁଡ଼ାକ ନାହିଁ ନା, ମହାପ୍ରଭୁଙ୍କୁ ପୂଜା ହେବ। ତେଣୁକରି ମାଟି ହାଣ୍ଡିରେ କ୍ଷୀରି ହଣ୍ଡାଟେ ହେଇଛି। ଆଉ ଶାଗ ଭଜା ବଇଛି। ଏଇଟା ଶାଗ ଭଜା। ପରିବା 9 ପ୍ରକାର ପଡ଼ିଛି ପରା ବି। 9 ପ୍ରକାର ଶାଗ ଭଜା ପଡ଼ିଛି ଆଉ 9 ପ୍ରକାର ପନିପରିବା ଶାଗ ପଡ଼ିଛି। ପ୍ରକାର ଶାଗ, 9 ପ୍ରକାର ପନିପରିବା। ପନିପରିବା ପଡ଼ିକିରି ଅଳ୍ପ ତିଆରି ହେଇଛି। ମୁଁ ଛୁଇଁ ଦେଲେ ବୋଉ କେମିତି ହେଉଛି। ବାକି ଆଜି ନବାନ୍ନର ବିଶେଷତା ହେଉଛି ଏଇଟା। ଆମର ଆହୁରି କଖାରୁ ଫଖାରୁ ପଡ଼ିବ, ସବୁ ବେସର ବି ହବ, ଖଟା ହବ। ସବୁ 12ଟା ମୁଁ ସାମାନ ଏବେ ଯିବି। ଗଲା ପରେ ସାମାନ ଆଣି ଆସିଲା ପରେ ସବୁ 9 ପ୍ରକାର ଭେରାଇଟି, ମାନେ ଯୋଉ ଶାଗ ଭଜା ଆଉ ଖଟା, ବେସର ସବୁ କିଛି ହେଇଥିବ, କ୍ଷୀରି ବି ହେଇଥିବ। ଆଇଲା ପରେ ପୂଜା ହବ। ପୂଜା ହେଲା ପରେ ଖିଆ ଷ୍ଟାର୍ଟ ହବ। ସେତିକି ସମୟ ଯାଏଁ ଭୋକରେ ରହିବାକୁ ପଡ଼ିବ ଭାଇ, 12ଟା ଘଣ୍ଟେ ଯାଏଁ ହବ। ଝୁରୁଙ୍ଗ ଭଜା ଖାଲି ଆମ ଝୁରୁଙ୍ଗ ଯା ପରା। ଆମେ ଯୋଉ କିଣିକିରି ଆଣିଥିଲୁ କାଲି ଝୁରୁଙ୍ଗ, ସେରା ଭଜା ହଉନି। ଆମର ଦେଶୀ ଝୁରୁଙ୍ଗ ଆମ ପଦରରେ ଯୋଉ ଲାଗିଛି। ବାବା ଯାଉଛି ପଦରକୁ ତ ମୁଁ କେବେ ଯାଇନି। କ୍ୱାଲିଟି ଏରା, ଆହୁରି କ୍ୱାଲିଟି ଝୁରୁଙ୍ଗ। ଏରା ଯୋଉ ଟେଷ୍ଟ ଲାଗୁଛି, ସେ ମାର୍କେଟର ଝୁରୁଙ୍ଗ ସେତେ ଟେଷ୍ଟ ନାହିଁ। ଭୋକରେ ଯାଇଥିଲୁ, ଖାଇନି କିଛି ବି ବାଟରେ, ଆଉ କିଛି ଖାଇନି। ଏବେ ପୂଜା ହବ, ବାବା ପୂଜା କରିବେ। ସବୁ ରେଡି ହେଇଗଲାଣି, ଥୁଆ ହେଇଛି। ଦେଖ ତ କେମିତି ସବୁ। ହଁ, ଫାଷ୍ଟରେ ପୂଜା ହବ। ଏଇଠି ହେଇଛି ଖେଚୁଡ଼ି ଆଉ ଝୁରୁଙ୍ଗ ଖଟା, ଶାଗ, ନବାନ୍ନ ଯୋଉ ସବୁ ପଡ଼ିକି। ତାପରେ ପୂଜା ହଉଛି। ଏମିତି ଧୂପ ଦୀପ ଦେଇ ଫାଷ୍ଟରେ ପ୍ରଭୁ ଖାଇବେ। ବାଢ଼ିଲା ପରେ ଦୁଇ ଚାଉଳ ଦିଆହବ ନୂଆ କ୍ଷୀରିରେ। ତାପରେ ଏ ବର୍ଷର ଷ୍ଟାର୍ଟିଂ ହବ ଖିଆ। ଆଉ ମନ୍ତ୍ର ପଢୁନ। ଏ ବର୍ଷଠୁ ଷ୍ଟାର୍ଟ ହବ ନୂଆ କ୍ଷୀରି, ନୂଆ ଚାଉଳରେ ଯେଉଁ ରୋଷେଇ ହେଇଛି ଆମର। ଖାଇଲା ପରେ ତାପରେ ଷ୍ଟାର୍ଟ ହବ ବର୍ଷର ସବୁ। ମାନେ ତାପରେ ଏ ଚାଉଳ ଏଥର ଏ ବର୍ଷ ଆମେ ଖାଇପାରୁ ଏ ଚାଉଳ। ଏଥର ନୂଆ ଚାଉଳ ଯେଉଁ ତିଆରି ହେବ, ତିଆରି ହେଲା ପରେ ଖାଇଲେ ହେବ। ଯଦି ନୂଆ ଯିଏ ନ ଖାଇଥିବ, ନୂଆ ଚାଉଳ ଯିଏ ଏ ସମୟରେ ନ ଖାଇଥିବେ, ସେ ହେଲେ ଖାଇପାରିବେନି। ଆମ ପ୍ରଥା ଅନୁସାରେ ଖାଇପାରିବେନି ଆଉ ପୁରୁଣା ଚାଉଳ, ଏ ନୂଆ ଚାଉଳକୁ, ସରି, ପୁରୁଣା ଚାଉଳ କହିଦେଲି। ହଁ, ତାପରେ ମୋ ପାଳି ପଡ଼ିବ। ମୁଁ ଗାଧା ପାଧା ଗାଧେଇକିରି ଆସିଲା ପରେ ମୋ ପାଳି ପଡ଼ିବ। ବାବା ଶୀଘ୍ର ଖାଇ ପକେଇଲେଣି। ଫାଷ୍ଟରେ ଖାଇବାକୁ ପଡ଼ିବ ନା, ଯିଏ ହେଲେ ଜଣେ ବଡ଼ ଲୋକ ଘରର ଫାଷ୍ଟରେ ଖାଇବାକୁ ପଡ଼ିବ, ତାପରେ ଆମ ପାଳି। ଏବେ ମୋ ପାଳି। ବାବାର ଅଧା ଖିଆ ସରିଗଲା, ତାଙ୍କ ଖିଆ ସରିଗଲାଣି। ଫାଷ୍ଟରେ ନୂଆ କ୍ଷୀରି ଖାଇଲା ପରେ ହାତ ଧୁଆ ହବ। ହାତ ଧୋଇଲା ପରେ ଆଉ ଥରେ ଯାଇ ଭାତ ଖିଆ, କାହିଁକିନା ଭାତଟା ପୁରୁଣା ଚାଉଳରେ ତିଆରି ହେଇଛି ନା। କ୍ଷୀରି ଅଳ୍ପ ଟିକେ, କ୍ଷୀରିକୁ ଡାଲି ଆଉ ନବାନ୍ନ ଶାଗ ଭଜା। 18 ପ୍ରକାର ଆଇଟମ୍ ପଡ଼ିଛି ଏଥିରେ। ଆଉ ସେ ଝୁରୁଙ୍ଗ ଭଜା ଦଉନ। 18 ପ୍ରକାର ଆଇଟମ୍ରେ ତିଆରି ହେଇଛି ଶାଗ ଭଜା। ମାନେ 9ଟା ପ୍ରକାର ଶାଗ ଆଉ 9 ପ୍ରକାର ଫଳ ପନିପରିବା ପଡ଼ିକି ହେଇଛି ଏଥିରେ। ଭାବୁଥିଲୁ ଯୋଡ଼େ ତିନିଟା, ଯୋଡ଼େ ତିନିଟା ଏମିତି ପଡ଼ିଥିବ। ସରିଲା ପରେ ଆଉ ଥରେ ହାତ ଧୋଇବାକୁ ପଡ଼ିବ, ତାପରେ ଯାଇ ଭାତ। କୁଳି ବି କରିବାକୁ ପଡ଼ିବ, ନହେଲେ ଆଉ ଥରେ ଲାଗିଥିବ କାଳେ ସେ ନୂଆ ଚାଉଳର କ୍ଷୀରି ହେଲେ ହବନି। ଆଉ ଥରେ ନୂଆ ଖଲି ପଡ଼ିଲା। ଏବେ ପଡ଼ିବ ଭାତ ଭୋଜନ। ଏ ସେଇଟା ଖାଉନା, ଏଟା ଖାଉ। ଖଟା, ଶାଗ ଭଜା। ସେ ଶାଗ ଭଜା ଆଗା, ଏଇଟା ଅଲଗା। ଏବେ ଏଇଟା ଅଲଗା ଶାଗ ଭଜା। ବାବାଙ୍କର ସରିଲାଣି। ପୁରା ନାକ ଯାଏଁ ଝିଙ୍କି ଦେଲେଣି। ପୁରା ଖାଲି ଆଜି, ଖାଲି ଦେଖ ତ, ପୁରା ଖାଲି।